ଅପପୁଷ୍ଟିର ଅଭାବନୀୟ ଦୃଶ୍ୟ। ଖାଲି ଭାତ ଖାଉଥିବା ଏହି ପିଲାମାନଙ୍କୁ ଟିକେ ଭଲ କରି ଦେଖନ୍ତୁ। ମହାକାଳପଡ଼ା ବ୍ଲକ ରାମନଗର ଅଞ୍ଚଳ ସବରପଡ଼ାର ଏହି ପିଲାମାନଙ୍କୁ ନା ମିଳୁଛି ଦୁଇଓଳି ପେଟପୁରା ଖାଇବା, ନା ମିଳୁଛି ପୁଷ୍ଟି। କୋରଡ଼ିଆ ଆଖିରେ ବହୁ କଷ୍ଟରେ ଦେଖୁଥିବା ଏହି ପିଲାମାନଙ୍କ ଉପରେ ନାହିଁ ସରକାରଙ୍କ ଦୃଷ୍ଟି। ରାୟଗଡ଼ ବିଷମ କଟକରେ ବିଷମ ସ୍ଥିତି। ଅପପୁଷ୍ଟିର ଶିକାର ଏହି ଶିଶୁମାନଙ୍କ ଭବିଷ୍ୟତ ନେଇ ଚିନ୍ତାରେ ବାପା ମା। ମାଲକାନଗିରିର ମେକା ଗାଁରେ ବି ସମାନ ଅବସ୍ଥା। ଅପପୁଷ୍ଟିର ଶିକାର ପରେ ଅଧିକାଂଶ ଶିଶୁଙ୍କ ମସ୍ତିଷ୍କର ବିକାଶ ହୋଇପାରେ। ଗରିବ ଲୋକ ସାର୍, ଘର ବି ମିଳୁନି ଆମକୁ, ଆମର ପିଲାମାନଙ୍କର ଖାଇଦ ବି ମିଳୁନି, କିଛି ମିଳୁନି, ପଟା ପଟା କିଛି ମିଳୁନି, ସ୍କୁଲ ଫିସ୍କୁଲ କିଛି ମିଳୁନି, ରେସନ କାର୍ଡ଼ ଚାଉଳ ଘର ବି ଦେଉନାହାନ୍ତି। ଲୋକର ମୋ କୋଡ଼ିଆ ଲାଗୁଛି, ଆମର ନାହିଁ। ଏଠି ବାପା ମାଆ ମରି ଉଦ୍ଧବ ହେଇଗଲେ, ଆମେ ବି ବୁଢ଼ା ହେଇଗଲି, ଆମର କିଛି ହେଲାନି। ଏଇଠି ଆମର ଜନ୍ମସ୍ଥାନ। ଅଧିକାଂଶ ଲୋକ ବି ଗାଁଠାରୁ ବି ଯେକୌଣସି ବୋଲେ ବିଭିନ୍ନ ପ୍ରକାରର ଗ୍ରୁପ ଲୋନ୍ ନେଇକରି ବି ସେ ତାର ପିଲା ଭଲ ହଉ ବୋଲିକିରି ସେ ମେଡ଼ିକାଲରେ ଖର୍ଚ୍ଚ କଲେ, ହେଲେ ବି ସେ ବହୁତ ଅସୁବିଧାରେ ଅଛି। ସେଟା ପାଇଁ ତାକୁ ଯେକୌଣସି ସରକାର ସାହାଯ୍ୟ ସହଯୋଗ ନେଲେ ଗୋଟେ ଭଲ ହୁଅନ୍ତା ବୋଲିକିରି ଆମେ ଗ୍ରାମବାସୀ ହେଇକିରି ଆମେ ସରକାର ପାଖରେ ଦାବି କରୁଛୁ। ଡେଲିଭରି ସୁବିଧା ସେ ଅଙ୍ଗନବାଡ଼ି ବି ଆମ ୱାର୍ଡ଼େ ନାହିଁ, ତାପରେ ସେ ଆମ୍ବୁଲିମା ସେଣ୍ଟରଟା ଅଛି, ସିଏ ନାହିଁକି ଆସିକି କେତେ ତାର ସମୟ ହେଉଛି ତାକୁ ଡାକିଲା ବେଳକୁ, ସିଏ ରହୁଛି ଚନ୍ଦ୍ରପୁରରେ। ତାପରେ ଆସିକି ଆଶା ଦିଦି ବି ଆର ଆମ ଗାଁରେ ନାହିଁ, ସିଏ ଯାଇକି ଡେମ୍ବାଗୁଡ଼ିଟା ଆଶା ଦିଦି, ସିଏ ଆସିକି କେତେବେଳେ ତାକୁ ଡାକିଗଲେ ଘରକୁ ଡାକିଗଲେ ଯାକ ସିଏ ଆସିପାରୁଛି, ଘରକୁ ଡାକିଗଲେ ନ ତ ଫୋନ୍ କରିବାକୁ ଲାଗୁନାହିଁ କି କିଛି ନାହିଁ, ସେଥିରୁ ସିଏ ଆର ଆମର ଘରେ ଏକା ଡେଲିଭରି ହେବାର ହେଉ। 2036ରେ 100 ବର୍ଷ ପୂରଣ କରିବ ରାଜ୍ୟ, କିନ୍ତୁ ଆଗକୁ ଆଉ 15 ବର୍ଷ ପିଲାଙ୍କ କ୍ଷେତ୍ରରେ ବର୍ତ୍ତମାନର ଧାରା ଚିନ୍ତାଜନକ। କାରଣ ଏହି ଧାରା ଲାଗି ରହିଲେ 2036 ବେଳକୁ ନିର୍ବୁଳିଆ ଆଉ ନିର୍ବୁଦ୍ଧିଆଙ୍କ ସଂଖ୍ୟା ବଢ଼ିବ। ତଥ୍ୟ କହୁଛି ଅପପୁଷ୍ଟିରୁ 34% ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ବିକାଶ ହେଉନି। ରାଜ୍ୟରେ 5 ବର୍ଷରୁ କମ୍ ବୟସର 7 ପିଲାଙ୍କ ମଧ୍ୟରୁ ଜଣଙ୍କର ଖାଦ୍ୟ ଅଭାବରୁ ସଠିକ୍ ଶାରୀରିକ ବିକାଶ ହୋଇନଥାଏ। ଉଚ୍ଚତା ତୁଳନାରେ ବହୁତ ପତଳା ହୋଇଥାନ୍ତି ଶିଶୁ। ପୁଷ୍ଟିକର ଖାଦ୍ୟ ଅଭାବରୁ 3 ଜଣ ଶିଶୁଙ୍କ ଭିତରୁ ଜଣେ ବୟସ ତୁଳନାରେ ବହୁତ ଗେଡ଼ା। ପ୍ରତି 3 ଜଣଙ୍କ ମଧ୍ୟରୁ ଜଣେ ଶିଶୁ ତାର ବୟସ ତୁଳନାରେ ବହୁତ କମ୍ ଓଜନର ହୋଇଥାଏ। ସୁଷମ ଖାଦ୍ୟ ନ ମିଳିବାରୁ ରାଜ୍ୟରେ 20% ଶିଶୁ ଉଚ୍ଚତା ଅନୁସାରେ ବହୁତ ପତଳା ହୋଇଥାନ୍ତି। 2036ରେ 100 ବର୍ଷ ପାଳନ କରିବ ରାଜ୍ୟ, କିନ୍ତୁ ଅପପୁଷ୍ଟି ସମସ୍ୟା ରାଜ୍ୟ ପାଇଁ ବଡ଼ ସମସ୍ୟା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2021 ଜାନୁଆରୀରେ ଯଦି ମୁଁ ଆଗାମୀ 10-15 ବର୍ଷର ହିସାବ କରେ, 2036ରେ ଓଡ଼ିଶା ଭାଷା ଭିତ୍ତିକ ରାଜ୍ୟ ଭାବେ ପ୍ରଥମ ରାଜ୍ୟ ଭାବେ 100 ବର୍ଷ ପୁରା କରିବ। 100 ବର୍ଷ ବେଳେ ଓଡ଼ିଶାଟା କ'ଣ ଥିବା ଦରକାର, ଓଡ଼ିଶାର ଆଜି ଦିନର ସମସ୍ୟାଟା କ'ଣ ଅଛି, ଯାହାକୁ କି ଯଦି ଗୋଟିଏ ସମସ୍ୟାକୁ ଆମେ ଆଇଡେଣ୍ଟିଫାଏ କରିବା, ତାର ଦାୟୀ କାହାକୁ ବି ମୁଁ କରିବି ନାହିଁ, ତାକୁ ଆମେ ସମସ୍ତଙ୍କ ଦାୟିତ୍ୱ ତା ଭିତରେ ଅଛି, ଦାୟୀ କେହି ନୁହେଁ, ଆମେ ସମସ୍ତେ ତା ପାଇଁ ଦାୟିତ୍ୱ ନେବା ପାଇଁ ପଡ଼ିବ, ତାହା ହେଲା ଓଡ଼ିଶାର ପୁଷ୍ଟିକର ଖାଦ୍ୟର ସମସ୍ୟା। ଗୋଟିଏ ସମୟ ଥିଲା ଓଡ଼ିଶାରେ କ୍ୟାଲୋରି ମିଳୁନଥିଲା ଲୋକମାନଙ୍କୁ ଖାଇବା ପାଇଁ, ଉପଯୁକ୍ତ କ୍ୟାଲୋରି ନ ମିଳିଥିବା କାରଣରୁ ଓଡ଼ିଶାରେ ଭୋକିଲା ଲୋକମାନଙ୍କର ଗୋଟିଏ ପ୍ରସଙ୍ଗ ଥିଲା, ଆଜି କେତେ ଅଛି ନ ଅଛି ଏହାର ଗୋଟିଏ ବିତର୍କ ଆଉ ପ୍ରସଙ୍ଗ ଅଲଗା ହେଇପାରେ, କିନ୍ତୁ ଓଡ଼ିଶାର ଗୋଟିଏ ତଥ୍ୟ, ଓଡ଼ିଶା ସରକାର, ଭାରତ ସରକାର ଆଉ ଅନ୍ତରାଷ୍ଟ୍ରୀୟ ସଂଗଠନ ଗୁଡ଼ିକର ଓଡ଼ିଶା ସମ୍ପର୍କରେ ଯେଉଁ ବିଗତ 3-4 ବର୍ଷର ଟିପ୍ପଣୀକୁ ଯଦି ମୁଁ ସମୀକ୍ଷା କରି ଗୋଟିଏ ନିର୍ଯାସ ବାହାର କରୁଛି, ତାର ଅର୍ଥ ଏହା ବାହାରୁଛି, ପ୍ରତିବର୍ଷ 8 ଲକ୍ଷ ଶିଶୁ ଓଡ଼ିଶାରେ ଜନ୍ମ ନେଉଛନ୍ତି। ଓଡ଼ିଶାର ଜନ୍ମ ହାରକୁ ହିସାବ କରିଲେ 8 ଲକ୍ଷ ଶିଶୁ ଜନ୍ମ ନେଲାବେଳେ ପାଖାପାଖି ତା ଭିତରୁ ଅଧା ଶିଶୁ କୌଣସି ନା କୌଣସି କାରଣ 5 ବର୍ଷ ଭିତରେ ଗୋଟିଏ ଶିଶୁର ଲରନ ପାଳନ ବେଳେ ଗ୍ରୋଥ ବେଳେ ଏ 0-5 ବର୍ଷ ବହୁତ ଇମ୍ପୋର୍ଟାଣ୍ଟ। ସେ 0-5 ବର୍ଷ ଭିତରେ ଓଡ଼ିଶାର 50% ପାଖାପାଖି ଶିଶୁମାନେ ବୈଜ୍ଞାନିକ ଉପାୟରେ ଯେତିକି ନ୍ୟୁଟ୍ରିସନ୍ ଫୁଡ୍ ପାଇବା କଥା ସେଗୁଡ଼ିକର ଆଜି ବି ସମସ୍ୟା ଅଛି। ଆଗାମୀ
15 ବର୍ଷ ଭିତରେ ଆହୁରି ଲକ୍ଷାଧିକ ଶିଶୁ ଅପପୁଷ୍ଟି ଶିକାର ହୋଇଥିବେ। ରାଜ୍ୟରେ ଆବଶ୍ୟକତା ଠାରୁ ବହୁତ କମ୍ ଓଜନ ଶିଶୁଙ୍କ ସଂଖ୍ୟା 34% ଅଧିକ। 1-4 ବର୍ଷ ବୟସର ଶିଶୁଙ୍କ ମଧ୍ୟରେ ପ୍ରତି 3 ଜଣରେ ଜଣେ, 5-9 ବର୍ଷ ବୟସର ପିଲାଙ୍କ ମଧ୍ୟରେ 4 ଜଣଙ୍କ ଭିତରୁ ଜଣେ ରକ୍ତହୀନତାର ଶିକାର। ଅପପୁଷ୍ଟି ଯୋଗୁଁ 19% ପିଲାଙ୍କ ଦୃଷ୍ଟିଶକ୍ତି କମିବା ସହ 12.5% ପିଲାଙ୍କ ନିକଟରେ ହୃଦରୋଗର ଆଶଙ୍କା ରହିଛି। ଏବେ ପ୍ରଶ୍ନ ଉଠୁଛି, ନିର୍ବୁଳିଆ ଓ ଦୁର୍ବଳିଆଙ୍କୁ ନେଇ ନୂଆ ଓଡ଼ିଶା କେମିତି ହେବ? ମାଲକାନଗିରିରୁ ବିକ୍ରମ ସ୍ୱାଇଁ, କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା ଓ ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।